ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଯଦି ଆମେ ତଳିଖେରା ପ୍ରସ୍ତୁତ କରୁଛେ ତେବେ ଚଢ଼େଇ ବା ପାରାଙ୍କ କବଳରୁ ଆମେ କିପରି ବଞ୍ଚିବା। ଯଦି ଆମେ ତଳିଖେରା ପ୍ରସ୍ତୁତ କରୁଛେ ମୁଖ୍ୟତଃ ଦୁଇଟି ସମସ୍ୟା ଆସିଥାଏ। ତଳିଖେରା ପ୍ରସ୍ତୁତ କରିସାରିଲା ପରେ ଯେପରିକି ଗୋଟେ ଅଚାନକ ବୃଷ୍ଟିପାତ ହେବା, ଯାହାଫଳରେ କି ବହୁ ପରିମାଣରେ ଧାନ ନଷ୍ଟ ହୋଇଯାଇଥାଏ, କିମ୍ବା ଆମେ ଯଦି ସେମିତି ଛାଡ଼ି ଦେଉଛେ ପାରା ବା ଚଢ଼େଇମାନେ ଖାଇକି ବି ମଧ୍ୟ ବହୁତ ନଷ୍ଟ କରିଦିଅନ୍ତି। ସେଥିପାଇଁ ଆମେ ବର୍ଷାକୁ ତ ରୋକିପାରିବା ନାହିଁ। ଏଇଟା ହେଲା ପ୍ରାକୃତିକ ଜିନିଷ। ବର୍ଷାକୁ ଆମେ ଚାହିଁଲେ ବି ଆମେ କେବେ ହେଲେ ରୋକିପାରିବା କି? ଆପଣ ନିଜେ ଭାବନ୍ତୁ, ବର୍ଷାକୁ ଆମେ କେବେ ହେଲେ ରୋକିପାରିବା ନାହିଁ। କିନ୍ତୁ ଆମେ ଯଦି ଚାହିଁବା ପାରାକୁ ଆମେ ରୋକିପାରିବା। ସେଥିପାଇଁ ଆମେ ଆଜି ଜାଣିବା କିପରି ଆମେ ପାରାଙ୍କୁ ରୋକିବା, କେତେ ପ୍ରକାର ପଦକ୍ଷେପ ନେଇପାରିବା ସେ ବିଷୟରେ ଆଜି ଆମେ ଜାଣିବା। ଆମେ ଯେଉଁ ପଦକ୍ଷେପ ଗୁଡ଼ିକୁ ଏଥିରେ ଦର୍ଶାଇଛୁ, ଆପଣ ଚାହିଁଲେ ଗୋଟିଏ ପଦକ୍ଷେପ ନେଇପାରିବେ, କିମ୍ବା ସବୁଥିରୁ ମିଶେଇକି ଦୁଇ ତିନିଟା ବି ମଧ୍ୟ ଆପଣ ଚାହିଁଲେ ଆପଣଙ୍କ ତଳିଘେରାରେ ଆପଣ ଆପଣେଇ ପାରିବେ। ପ୍ରଥମେ ଆମେ ଦେଖିବା କି ଯଦି ଆପଣ ତଳିଘେରା ପ୍ରସ୍ତୁତ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଧାନ ମାନେ ଗଜା ପ୍ରସ୍ତୁତ କରୁଛନ୍ତି କିମ୍ବା ପ୍ରୟୋଗ କଲା ପୂର୍ବରୁ ଆପଣ ଯେତେବେଳେ ବିଶୋଧନ କରୁଛନ୍ତି, ଆପଣ ନିଶ୍ଚୟ ଫଙ୍ଗିସାଇଡ୍ ୟୁଜ୍ କରନ୍ତୁ। ଫଙ୍ଗିସାଇଡ୍ ୟୁଜ୍ କଲେ ଯେ ସେଥିରୁ କିଛି ପରିମାଣରେ ପକ୍ଷୀ ଆସିବା ବନ୍ଦ କରିଦିଅନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଫଙ୍ଗିସାଇଡ୍ ୟୁଜ୍ କରୁଛେ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିନଥାନ୍ତି, କିଛି ପରିମାଣ ଆସିବାରେ କମ୍ କରିଦିଅନ୍ତି। ତାପରେ ଆମେ ଜାଣିବା, ଯଦି ମୁଖ୍ୟତଃ ଆମେ ଚେଷ୍ଟା କରିବା ଯେତେବେଳେ ଆମେ ଧାନ ପ୍ରୟୋଗ କରୁଛେ ସେତେବେଳେ ଆମେ ଧାନ ପ୍ରୟୋଗ କରି ସାରିବା ପରେ କିଛି ପରିମାଣରେ ଗୁଣ୍ଡ ଖତ କିମ୍ବା ଗୁଣ୍ଡ ମାଟିକୁ ଆମେ ଧାନ ଉପରେ ଘୋଡ଼େଇ ଦେବା, ଯାହାଫଳରେ କି ପକ୍ଷୀମାନଙ୍କୁ ଆଉ ଦେଖାଯିବ ନାହିଁ। ସେମାନେ ଆଉ ଧାନ ଗୁଡ଼ିକୁ ଦେଖିପାରିବେ ନାହିଁ, ଯାହାଫଳରେ କି ସେ ଆଉ ଆସିକି ଆମ ଜମିରେ ବସିକି ଖାଇବେ ନାହିଁ। ଆମେ ଯେତେବେଳେ ଖରାଟିଆ ସମୟ ହୋଇଥାଏ ସେତେବେଳେ ଆମେ ଗୋବର ଖତକୁ ବାଡ଼େଇ ଗୁଣ୍ଡ କରିକି ବସ୍ତାରେ ପ୍ୟାକ୍ କରିକି ରଖିପାରିବା, କିମ୍ବା ମାଟିକୁ ବି ଆମେ ତାକୁ ଗୁଣ୍ଡ କରି ବସ୍ତାରେ ପ୍ୟାକିଂ କରିକି ରଖିଦେବା ଗୋଟେ ଯେଉଁ ଜାଗାରେ କି ବର୍ଷା ପାଣି ପଡ଼ୁନଥିବ। ଯେତେବେଳେ ଆମର ଜମି ପ୍ରସ୍ତୁତ ହୋଇଯିବ, ତଳି ପକା ହେବ, ତାପରେ ଆମେ ଚାହିଁଲେ ଛିଞ୍ଚି ପାରିବା, ଯାହାଫଳରେ କି ଆମକୁ ଭଲ ରେଜଲ୍ଟ ମିଳିଥାଏ ଆଉ ପାରା ଦାଉରୁ ମଧ୍ୟ ଆମକୁ ରକ୍ଷା ମିଳିଥାଏ। ତାପରେ ଆମେ ଜାଣିବା ଆଉ ଗୋଟିଏ, ଯେଉଁଟାକି ଆମେ ଚାହିଁଲେ ଆମର ଯେଉଁ କାଠର ପାଉଁଶ, ତାକୁ ମଧ୍ୟ ଆମେ ଚାହିଁଲେ ଆମେ ଏହା ଉପରେ ପ୍ରୟୋଗ କରିପାରିବା, ଯାହାଫଳରେ କି ପକ୍ଷୀମାନଙ୍କୁ ଦେଖାଯାଏ ନାହିଁ। ସିଏ ବି ଗୋଟେ ପ୍ରଣାଳୀ, ଚାହିଁଲେ ଆମେ ତାକୁ ମଧ୍ୟ ପ୍ରୟୋଗ କରିପାରିବା। ତାପରେ ଆମେ ଆଉ ଗୋଟେ ଜାଣିବା ଜିନିଷ, ଯେଉଁଟାକି ଆମେ ଅଧ ପାଚିଲା କଦଳୀର ପତ୍ରର ମଝି ଅଂଶ, ସେଇଟା ଯେଉଁଟାକି ଇସତ ହଳଦିଆ ହୋଇଥାଏ, ଯେଉଁଟା ନୀଳ ହୋଇନଥାଏ, ମଧ୍ୟମ ହଳଦିଆ ଟିକେ ଦେଖାଯାଇଥାଏ, ତାକୁ ମଧ୍ୟ ଆମେ ନେଇକି ଜମିରେ ଆମେ ତାକୁ ରଖିପାରିବା। କାହିଁକିନା ପକ୍ଷୀମାନେ ଯେତେବେଳେ ଆକାଶରେ ଉଡ଼ିଥାନ୍ତି, ତାଙ୍କୁ ଜଣାପଡ଼େ ଯେ ନାଇଁ ବିଲରେ ସାପ ଟାଇପ୍ର ସାପ ପଡ଼ିକା ତାଙ୍କୁ ଦେଖାଯାଆନ୍ତି, ଯାହାଫଳରେ କି ପକ୍ଷୀ ବା ପାରାମାନଙ୍କୁ ବହୁତ ଭୟ ସାପ ପ୍ରତି, ସେମାନେ ଆସିବାକୁ ଡରନ୍ତି। ସେଥିପାଇଁ ମଧ୍ୟ ସିଏ ବି ଗୋଟେ ପଦକ୍ଷେପ ଆପଣ ଚାହିଁଲେ ନେଇପାରିବେ। କିମ୍ବା ଯେଉଁ ପିଜନ୍ ରିଫ୍ଲେକ୍ଟର ଆସୁଛି ମାର୍କେଟରେ, ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଜମିର ଚାରିପାର୍ଶ୍ୱରେ ମଝିରେ ଗୋଟେ ଜାଗାରେ ଏମିତି ଆପଣ ପିଜନ୍ ରିଫ୍ଲେକ୍ଟର ଲଗାଇ ପାରିବେ, ଯାହାଫଳରେ କି ପାରା କିମ୍ବା ପକ୍ଷୀମାନଙ୍କ ଆଖିରେ ସେ ଯେଉଁ ଆପଣ ଚାହିଁଲେ ଜୈବିକ କୀଟନାଶକ କିଛି ପ୍ରୟୋଗ କରିପାରିବେ, ଯେପରିକି ପିଜନ୍ ରିପ୍ଲାଣ୍ଟ। ଏ ବି ବହୁତ ବଢ଼ିଆ। ଆକୁ ଯଦି ଆମେ 100 ଗ୍ରାମକୁ ପ୍ରାୟ 2ରୁ 5 ଲିଟର ପାଣିରେ ଭଲ ଭାବରେ ମିଶାଇ ଜମିରେ ସ୍ପ୍ରେ କରିଦେବା, ତେବେ ଏହାର ବାସ୍ନା ବା ତା ଗନ୍ଧରେ ଆଉ ପାରାମାନେ ଆମ ଜମିକି ଆସନ୍ତି ନାହିଁ। ଆପଣ ଚାହିଁଲେ ତାକୁ ମଧ୍ୟ ବ୍ୟବହାର କରିପାରିବେ, କିମ୍ବା ଆପଣ ହର୍ବାଲ୍ ବାର୍ଡ଼ ରିପ୍ଲାଣ୍ଟ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏହା ବି ବହୁତ ଗନ୍ଧରେ ଆଉ ଆସନ୍ତି ନାହିଁ। ଆପଣ ତାକୁ ମଧ୍ୟ ଚାହିଁଲେ ଆପଣ ବ୍ୟବହାର କରିପାରିବେ ଆପଣଙ୍କ ଜମିରେ।
ଆପଣ ଖୁସି। ଆପଣ ଏହାକୁ ମଧ୍ୟ ଅନଲାଇନ୍ରୁ ଅର୍ଡ଼ର କରିପାରିବେ ଆପଣ ଚାହିଁଲେ। ଆଉ ତାପରେ ବି ଆପଣ ସେ ସର୍ବଶେଷରେ ଆପଣ ଆମ ପୁରୁଣା ବିଧି ଯେଉଁଟାକି ଆମେ ଖଣ୍ଡିଆଭୂତ କରି ବିଲରେ ଯେଉଁ ମଣିଷ ପରି ଏକ ଷ୍ଟାଚୁ ତିଆରି କରି ଆପଣ ମଧ୍ୟ ଏହାକୁ ଓହଳେଇ ପାରିବେ, ମାନେ ଖୁଣ୍ଟ କରି ପୋତି ପାରିବେ। ଆଉ ଏହା ମଧ୍ୟ ଭୁଲିବେ ନାହିଁ। ଆଉ ତାପରେ ଆମେ ଆଉ ଗୋଟେ ଜିନିଷ ବି ଜାଣିପାରିବା, ଯେଉଁଟାକି ଆପଣ ଚାହିଁଲେ ମଦ କାଚରେ କିଛି ଲୁହାର ନଟ୍ ଲଗାଇ ଆପଣ ମଧ୍ୟ ଏହାକୁ ଓହଳେଇ ପାରିବେ, ଯାହାଫଳରେ କି ଯେଉଁ ପବନ ହେବା ଦ୍ୱାରା ନଟ୍ଟି ଯାଇ ମଦ କାଚରେ ବାଜିଥାଏ ଆଉ ଶବ୍ଦ ବାହାରିଥାଏ, ଯାହାଫଳରେ କି ଆମର ପାରା ବା ପକ୍ଷୀମାନେ ଡରି ସେ ଜାଗାକୁ ଆସନ୍ତି ନାହିଁ। ଆପଣ ତାକୁ ମଧ୍ୟ ଆପଣେଇ ପାରିବେ। ତାପରେ ଆମେ ଜାଣିବା କି ଯଦି ଆମେ ସର୍ବଶେଷରେ ବି ଏଇ କାମ ଗୁଡ଼ିକୁ ଆମର କାମ କରୁନାହିଁ ବା ପକ୍ଷୀମାନେ ଏଇ ଜିନିଷ ଗୁଡ଼ିକୁ ମାନୁନାହାନ୍ତି ତଥାପି ଆସୁଛନ୍ତି, ତାହେଲେ ଆପଣ ପରିଶ୍ରମ ହେଉ ପଛେ ଆପଣ ଜଗିବାକୁ ଚେଷ୍ଟା କରନ୍ତୁ। ଯେତେ ପରିମାଣରେ ଚାହିଁବେ 5ରୁ 7 ଦିନ ପ୍ରାୟ ଆପଣ ଜଗନ୍ତୁ ଯାଇ ଆପଣଙ୍କ ଜମିକୁ। କାହିଁକିନା ଯଦି ଆପଣ ଏମିତି ଖୋଲାରେ ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କର ପ୍ରାୟ ବହୁତ ଧାନ ଆପଣଙ୍କର ପକ୍ଷୀ ଖାଇଯିବେ, ଯାହାଫଳରେ କି ଆପଣଙ୍କ ତଳି ଆଉ ଆପଣଙ୍କ ଜମିକୁ ପାଇବ ନାହିଁ। ଆପଣ ବହୁତ ହଇରାଣର ସମ୍ମୁଖୀନ ହେବେ। ମୁଁ ମଧ୍ୟ ଏମିତି ହଇରାଣର ସମ୍ମୁଖୀନ ହୋଇଛି। ସେଥିପାଇଁ ଆପଣ ଯେତେ ପରିଶ୍ରମ ପଡ଼ୁ ପଛେ ଆପଣଙ୍କ ଜମିକୁ ଆପଣ ସୁରକ୍ଷିତ ଭାବରେ ଜଗି ରଖନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଗକୁ କେଉଁ ଭିଡ଼ିଓ ଆପଣଙ୍କର ଦରକାର ବା କେଉଁ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ତା ବିଷୟରେ ଆପଣ ଜଣାନ୍ତୁ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।